ଅଭ୍ୟାସ। 1 ନମ୍ବର, କାରଣ ଲେଖ। କ, ପନିପରିବା ଚୋପାକୁ ଏଣେତେଣେ ନ ପକାଇ ମାଟିରେ ଗାଡ଼ କରି ପୋତିଦେବ। ଉତ୍ତର: ପନିପରିବା ଚୋପ ଏକ ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା। ତେଣୁ ପନିପରିବା ଚୋପାକୁ ଏଣେତେଣେ ନ ପକାଇ ମାଟିରେ ଗାତ କରି ପୋତିଦେଲେ ପରିବେଶ ପରିଷ୍କାର ରହିବା ସହିତ ଖତରେ ପରିଣତ ହେବ। ଖ ନମ୍ବର, ପ୍ଲାଷ୍ଟିକକୁ ପୋଡ଼ିବ ନାହିଁ ବା ପଦାରେ ଫୋପାଡ଼ି ଦେବ ନାହିଁ। ଉତ୍ତର: ପ୍ଲାଷ୍ଟିକକୁ ପୋଡ଼ିଦେଲେ ଏହା ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ବେଳେବେଳେ ଫୋପାଡ଼ି ଦିଆଯାଇଥିବା ପ୍ଲାଷ୍ଟିକ ମୁଣାକୁ ଗାଈଗୋରୁମାନେ ଖାଇଦିଅନ୍ତି। ଫଳରେ ସେମାନଙ୍କ ପେଟରେ ସମସ୍ୟା ସୃଷ୍ଟି ହୋଇଥାଏ। 2 ନମ୍ବର, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। ପନିପରିବା ଚୋପା ଜୈବିକ, ପ୍ଲାଷ୍ଟିକ ଅଜୈବିକ। କାହିଁକିନା ପନିପରିବା ଚୋପା ମାଟିରେ ମିଶିଯାଏ, କିନ୍ତୁ ପ୍ଲାଷ୍ଟିକ ମାଟିରେ ମିଶେ ନାହିଁ। ଚିରା କାଗଜ 10ରୁ 30 ଦିନ ଲାଗେ ତାକୁ ମାଟିରେ ମିଶିବା ପାଇଁ। କାଠକୁ 10ରୁ 15 ବର୍ଷ ଲାଗେ। ପନିପରିବା ଚୋପା, ଚକୋଲେଟ୍ ଜରି, ବିଦ୍ୟାଳୟ ଟୁକୁରା କାଗଜ, ରୋଷେଇ ଘର ପରିବା ଚୋପା। 3 ନମ୍ବର, ଆବର୍ଜନା କ'ଣ? ତୁମ ଗାଁ ବା ସହରର ଆବର୍ଜନାକୁ କିପରି ଉପଯୋଗ କରିପାରିବ, ସଂକ୍ଷେପରେ ଲେଖ। ଯେଉଁ ବସ୍ତୁଗୁଡ଼ିକ ସାଧାରଣତଃ ଆମ ବ୍ୟବହାରରେ ଲାଗେ ନାହିଁ, ସେଗୁଡ଼ିକୁ ଆବର୍ଜନା କୁହାଯାଏ। ପୁନଃଚକ୍ରଣକ୍ଷମ ହୋଇପାରୁଥିବା ଆବର୍ଜନା ଯଥା କାଗଜ, କାଚ, ଧାତବ ପଦାର୍ଥ, ପ୍ଲାଷ୍ଟିକ ନିର୍ମିତ ବସ୍ତୁ ଆଦି ସଂଗ୍ରହ କରି ପୁନର୍ବାର ପଠାଇଦେଲେ ତାହା ପୁଣି ବ୍ୟବହାର ଉପଯୋଗୀ ହୋଇପାରିବ। ଘରୁ ତଥା ପରିବେଶରୁ ବାହାରୁଥିବା ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନାଗୁଡ଼ିକୁ ଏଣେତେଣେ ନ ଫୋପାଡ଼ି ଏକ ଖାତ ଖୋଳି ସେଥିରେ ପକାଇ ଖତ ପ୍ରସ୍ତୁତ କରାଯାଇଥାଏ। ଆଇଭି ପଏଣ୍ଟ, ଖାଲି ଟିଣ, କାର୍ଡ଼ବୋର୍ଡ଼, କାଠ ପେଟି, ପ୍ଲାଷ୍ଟିକ ଡବା, ଭଙ୍ଗା କପ୍ ଇତ୍ୟାଦିକୁ ବ୍ୟବହାର କରି ଫୁଲକୁଣ୍ଡ, ଫୁଲଦାନୀ ଆବର୍ଜନାରୁ ଆଦି ପ୍ରସ୍ତୁତ କରାଯାଇପାରିବ। ଭି ପଏଣ୍ଟ, ପାଇଖାନା, ଗୋଶାଳା ଇତ୍ୟାଦିର ଆବର୍ଜନାକୁ ବ୍ୟବହାର କରି ଜୈବ ଗ୍ୟାସ ଓ ସାର ତିଆରି କରାଯାଇପାରିବ। 4 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ, ଜୈବିକ ଆବର୍ଜନା। ଉତ୍ତର: ଯେଉଁ ଆବର୍ଜନାଗୁଡ଼ିକ ମାଟିରେ ରହିଲେ କିଛିଦିନ ପରେ ଅବକ୍ଷୟ ହୋଇ ମାଟିରେ ମିଶିଯାନ୍ତି, ତାହାକୁ ଜୈବିକ ଆବର୍ଜନା କୁହାଯାଏ। ଉଦ୍ଭିଦ ଓ ଉଦ୍ଭିଦର ଅଂଶ, ପ୍ରାଣୀଙ୍କ ମୃତ ହେବା, ପ୍ରାଣୀଙ୍କର ମଳମୂତ୍ର ଇତ୍ୟାଦି ଜୈବିକ ଆବର୍ଜନା। ଖ ନମ୍ବର, ଆବର୍ଜନାରୁ ପ୍ରସ୍ତୁତ ଉପଯୋଗୀ ବସ୍ତୁ। ଉତ୍ତର: ଆବର୍ଜନାରୁ ବିଭିନ୍ନ ପ୍ରକାର ଉପଯୋଗୀ ବସ୍ତୁ ପ୍ରସ୍ତୁତ କରାଯାଇପାରିବ। ଡବଲ୍ I point, plastic O polythene ମୁଣା, କାଗଜ ଓ କାଚରୁ ପୁନଶ୍ଚ ବ୍ୟବହାର କରାଯାଇ ନୂତନ ଜିନିଷ ତିଆରି କରାଯାଇପାରିବ। ଟ୍ରିପଲ୍ I point, କେତେକ ଆବର୍ଜନାକୁ ବ୍ୟବହାର କରି ଖେଳନା ଓ ଘର ସଜାଇବା ବସ୍ତୁ ତିଆରି କରାଯାଇପାରୁଛି। 5 ନମ୍ବର, ଗୋଟିଏ ସାମଞ୍ଜସ୍ୟ, ଗୋଟିଏ ପାର୍ଥକ୍ୟ ଲେଖ। ଜୈବିକ ଆବର୍ଜନା ଓ ଅଜୈବିକ ଆବର୍ଜନା। ସାମଞ୍ଜସ୍ୟ: ଉଭୟ ପ୍ରକାର ଆବର୍ଜନା କାମରେ ପ୍ରାୟ ଲାଗେ ନାହିଁ। ପାର୍ଥକ୍ୟ: ଜୈବିକ ଆବର୍ଜନା କିଛିଦିନ ପରେ କ୍ଷୟ ହୋଇଯାଏ, କିନ୍ତୁ ଅଜୈବିକ ଆବର୍ଜନା କ୍ଷୟ ହୁଏ ନାହିଁ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ।